ପ୍ରତିବାଦ ଆଉ ଅଭିଯୋଗ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଅଡୁଆରେ ପକାଇଛି ଅଡିଓ। ମୃତ ଧର୍ମେନ୍ଦ୍ର ସାହୁ ଏହି ଅଡିଓରେ ସମୀରଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଧର୍ମେନ୍ଦ୍ରଙ୍କ ସ୍ତ୍ରୀ ଉପରେ ଥିଲା ମନ୍ତ୍ରୀ ସମୀର ଦାସଙ୍କ ଖରାପ ନଜର। କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ ଧର୍ମେନ୍ଦ୍ରଙ୍କ ସ୍ତ୍ରୀଙ୍କ ସହ ସେକ୍ସ କରିଛନ୍ତି ମନ୍ତ୍ରୀ। ବିନ୍ଦାସ ଚିନୁ ନାମକ ଜଣେ ଯୁବତୀ ଏହି ଚକ୍ରାନ୍ତ କରି ଏହି ଭିଡିଓକୁ ରେକର୍ଡିଂ କରିଛି। ଧର୍ମେନ୍ଦ୍ରଙ୍କ ଅଭିଯୋଗ ଖାଲି ସେତିକି ନୁହେଁ। ଅଡିଓରେ ଧର୍ମେନ୍ଦ୍ର କହିଛନ୍ତି ଦିନବେଳା ମନ୍ତ୍ରୀ ଅତ୍ୟଧିକ ମଦ୍ୟପାନ କରନ୍ତି। ମଧୁ ପାଇକରାଇ ଓ ମୁନା ମହାପାତ୍ରଙ୍କ ଦ୍ୱାରା କୋଟି କୋଟି ଟଙ୍କାର କାରବାର କରନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କୁ ଝିଅ ଯୋଗାଇବାଠୁ ନେଇ ଟଙ୍କା କାରବାର ପର୍ଯ୍ୟନ୍ତ ସବୁର କଣ୍ଟ୍ରୋଲ ବିନ୍ଦାସ ଚିନୁ ପାଖରେ ହିଁ ଥାଏ। ତେବେ ମୃତ୍ୟୁ ପୂର୍ବରୁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ଧର୍ମେନ୍ଦ୍ରଙ୍କର କଥାବାର୍ତ୍ତାରେ ଏହି ଅଡିଓକୁ ଶୁଣନ୍ତୁ। ଆପଣଙ୍କୁ ପୁରା ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଆପେ ଆପେ ଜଣା ପଡ଼ିଯିବ। ମୋ ସ୍ତ୍ରୀ ଏକ ନମ୍ବର ସେକେଣ୍ଡ ସମୀର ଦାସ ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶାସନ ନୁହଁ କିନ୍ତୁ ଇଏ କରିବାନି ଶାସନ ବିଶାସନ ପାଇଁ ତିନି ଚାରି ହେଲା ବିନ୍ଦାସ ବିନ୍ଦାସ ଚିନୁ ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ ଆଉ ଇଏ ଟୁଲୁ ପାଣି ଆଜ୍ଞା ପାଞ୍ଚ ଜଣଙ୍କ ପାଇଁ କିଏ ଏଇ ବିନ୍ଦାସ ଚିନୁ? ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହ କଣ ତାଙ୍କର ସମ୍ପର୍କ? ସୁଟିଂ ହେଇଥିବା ଭିଡିଓ କଥା ପୋଷ୍ଟ କରି କହୁଥିଲେ କି ଧର୍ମେନ୍ଦ୍ର? ଅଡିଓରେ ଧର୍ମେନ୍ଦ୍ର ଆଣିଥିବା ଏ ସାଂଘାତିକ ଅଭିଯୋଗର ସତ୍ୟତା ଅଛି କି ନାହିଁ? ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ଓ ପାରିବାରିକ ଅଶାନ୍ତିର କାରଣ ହିଁ ସମୀର। ବିରୋଧୀଙ୍କ ଅଭିଯୋଗ କହି ଏ କଥାକୁ ଆଡ଼େଇ ଚାଲି ଯାଉଥିବା ମନ୍ତ୍ରୀ କିନ୍ତୁ ଏବେ ପୁରା ଚୁପ୍। ରାଜଧାନୀ ଭୁବନେଶ୍ୱରର ବାସଭବନଠୁ ନେଇ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ପର୍ଯ୍ୟନ୍ତ, କୁଶ ପତୁଳିକା ଦାହଠୁ ନେଇ ଅଣ୍ଡା ମାଡ଼ ଟମାଟୋ ମାଡ଼ ପର୍ଯ୍ୟନ୍ତ ସବୁଠି ମନ୍ତ୍ରୀଙ୍କ ଇସ୍ତଫା ଆଉ ଗିରଫ ଦାବି। ଏତେ ସବୁ ପରେ ବି ମନ୍ତ୍ରୀ ନା ନିଜ ଆଡ଼ୁ କୌଣସି ସ୍ପଷ୍ଟୀକରଣ ରଖୁଛନ୍ତି ନା ମନ୍ତ୍ରୀଙ୍କ ବିବାଦ ନେଇ ଦଳ କିଛି ପ୍ରତିକ୍ରିୟା ରଖୁଛି। ସମସ୍ତେ ଯେମିତି ଆଇନକୁ ଦଳି ମକଛି, ଅପରାଧ ଓ ଅପରାଧୀ ସହ ଛିଡ଼ା ହେଲା ଭଳି ଲାଗୁଛି। ଅନ୍ୟପଟେ ଆଜି ଛାତ୍ର କଂଗ୍ରେସ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନକୁ ଅଣ୍ଡା ଟମାଟୋ ମାଡ଼ କରି ଧସେଇ ପଶିଥିବା ବେଳେ ସାତ ଦିନର ମହଲତ ଦେଇ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଆଗକୁ ରାସ୍ତା ଅବରୋଧ କରାଯାଇ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ବିଜେପି କହିଛି। ପୁରା ସ୍ପଷ୍ଟ ଜଣା ପଡ଼ିଯାଇଛି ମନ୍ତ୍ରୀ ସମୀର ଦାସ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ତାକୁ ଆତ୍ମହତ୍ୟା କରିବା ପାଇଁ। ଯୋଉଭଳି ଭାବରେ ରୁଚିକା ମହାନ୍ତି କେସ୍ ହଉ କି ମମିତା ମେହର ଘଟଣା ହଉ, ପୋଲିସ କହିଲେ ମାଲେସିଆ ସିଙ୍ଗାପୁର ଯାଇଛି ଫୋନ ତଦନ୍ତ ହେବା ପାଇଁ, ଏହାପରେ ଫୋନ କୋର୍ଟ ତଦନ୍ତ କରି ପଠାଇବେ। କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରୀ ମନ୍ତ୍ରୀ ପଦରେ ଅଛନ୍ତି ମାନେ ତଦନ୍ତ ବାଟବଣା ହଉଛି। ଭାରତୀୟ ଜନତା ପାର୍ଟି ତୁରନ୍ତ ମନ୍ତ୍ରୀଙ୍କ ବହିଷ୍କାର ଏବଂ ମନ୍ତ୍ରୀଙ୍କ ଗିରଫଦାରୀର ଡିମାଣ୍ଡ କରିକି ଆଜି ନ୍ୟାସନାଲ ହାଇୱେରେ ବସିଛି। ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହବ, ନବୀନ ନିବାସ ଯିବ। ସାମ୍ନାକୁ ଆସିଥିବା ଅଡିଓକୁ ନେଇ ମନ୍ତ୍ରୀ ସମୀର ରଞ୍ଜନଙ୍କ ଦାସ ପାଇଁ ବଢିଛି ଅଡୁଆ। ଧର୍ମେନ୍ଦ୍ର କଥାବାର୍ତ୍ତା କରିଥିବା ଲୋକଙ୍କୁ ଆଗକୁ ପଚରାଉଚରା କରାଯିବ ବୋଲି କହିଛି ପୋଲିସ। ଭାଇରାଲ ହେଉଥିବା ଅଡିଓକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇବା ସହ ଧର୍ମେନ୍ଦ୍ରଙ୍କ କଲ୍ ସିଡିଆର୍କୁ ଯାଞ୍ଚ କରୁଛି ପୋଲିସ। ଏହା ସହ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ପାଇଁ ଗୋପ ଅଞ୍ଚଳକୁ ଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ମୃତ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଭୁବନେଶ୍ୱର ଡିସିପି କହିଛନ୍ତି ତଦନ୍ତ ଚାଲିଛି। ସେ ମ୍ୟାଟର୍ରେ ଏବେ ମୁଁ କିଛି କହିପାରିବିନି, ବିକଜ୍ ତାର ଇନକ୍ୱାରି ଚାଲୁଛି ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିବ। ସାମ୍ନାକୁ ଆସିବ ତ ସତ, ମନ୍ତ୍ରୀ ଦେବେ ତ ସ୍ପଷ୍ଟୀକରଣ, ମନ୍ତ୍ରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଆଣିଥିବା ଅଭିଯୋଗର ହେବ ତ ତଦନ୍ତ, ନା ଅପରାଧ ସହ ଜଡ଼ିତ ଥିବା ପୂର୍ବ ମନ୍ତ୍ରୀଙ୍କ ଭଳି ମନ୍ତ୍ରୀ ସମୀର ରଞ୍ଜନ ଦାସ ବି ପାଇବେ ପୁଣି ଥରେ ସୁରକ୍ଷା? ପୁରୀ ଗୋପରୁ କାଳଚରଣଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।